ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଭଲସେ ଜାରି ରଖିଥିବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ଏହି ଛୋଟ ଚ୍ୟାନେଲକୁ ବହୁତ ଭଲ ପାଇବା ଆଉ ବହୁତ ସପୋର୍ଟ କରୁଥିବାରୁ। ଆପଣଙ୍କ ପାଇଁ ନୟାଗଡ଼ ଜିଲ୍ଲାର ଯେତେ ସବୁ ପିଲା ଅପେକ୍ଷା କରିଥିଲେ ହୋମଗାର୍ଡ଼ ନିଯୁକ୍ତି ପାଇଁ, ତାଙ୍କ ପାଇଁ ଅଲରେଡ଼ି ନୟାଗଡ଼ ଡିଷ୍ଟ୍ରିକ୍ଟର ଯେତେ ସବୁ ପିଲାଙ୍କ ପାଇଁ ହୋମଗାର୍ଡ଼ ନିଯୁକ୍ତି ଆସିସାରିଛି। ତାର ଅଫିସିଆଲ ନୋଟିଫିକେସନ୍ PDF provide କରାଯାଇଛି। ଦେଖନ୍ତୁ, ମୁଁ ସେଇ ଅଫିସିଆଲ PDF ଉପରେ ଅଛି। ଏଠି ଆପଣଙ୍କର ଦେଖନ୍ତୁ, ଲେଖାଯାଇଛି ଯେ ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା। ଆପଣଙ୍କର ଏଠି ଲେଖା ହେଇଛି, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମ୍ନଲିଖିତ ସଂଖ୍ୟାରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତି ମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗପତି, ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ନୟାଗଡ଼ ଥାନା ପାଖ, ନୟାଗଡ଼, ପିନ୍କୋଡ଼୍ ହେଉଛି ନୟାଗଡ଼ର ଆପଣଙ୍କର ଏଠି 752069 ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଆବେଦନ ତାରିଖ ଆପଣଙ୍କର ରହିବ 20/2/2025 ରୁ ଆରମ୍ଭ କରି ଆପଣଙ୍କର ଶେଷ ଆବେଦନର ଶେଷ ତାରିଖ ରହିବ 5/3/2025। ଆପଣଙ୍କର ଆବେଦନ ତାରିଖ ରହିବ 20/2/2025ରୁ ଆପଣଙ୍କର ଆବେଦନ ତାରିଖ ଶେଷ ବା ଶେଷ ଆବେଦନ ତାରିଖ ଆପଣଙ୍କର ରହିବ 5/3/2025। ତାପରେ ଯଦି ଆପଣଙ୍କର ଆବେଦନ ପତ୍ର ପହଞ୍ଚ ହେଉଛି, ତାହେଲେ ତାକୁ ଗ୍ରହଣ କରାଯିବ ନାହିଁ। ଦେଖନ୍ତୁ, ଆପଣଙ୍କର ଏଠି ଲେଖାଯାଇଛି, ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଅର୍ଥାତ୍ ଆପଣଙ୍କର ଯେତେ ସବୁ ଅରିଜିନାଲ ଡକୁମେଣ୍ଟ, ଯେତେବେଳେ ନିଯୁକ୍ତି ସମୟ ହେବ ବା ନିଯୁକ୍ତି କରାଯିବ, ସେହି ସମୟରେ ଆପଣଙ୍କର ଅରିଜିନାଲ ପ୍ରମାଣପତ୍ର ବା ମୂଳ ପ୍ରମାଣପତ୍ର ଗୁଡ଼ିକୁ ଦେଖାଇବାକୁ ପଡ଼ିବ ବୋଲି ଏଥିରେ ମେନସନ୍ ଅଛି। ତାପରେ ଆପଣଙ୍କର ରହିଲା, ଆବେଦନର ଶେଷ ତାରିଖ ପରେ ଏବଂ ପ୍ରାପ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଯଦି ଆପଣ ଆବେଦନ ସମୟରେ ବା ଆପଣଙ୍କର ଶେଷ ତାରିଖ ପୂର୍ବରୁ ଯଦି ଆବେଦନ କରିଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣଙ୍କର ଶେଷ ତାରିଖ ପରେ ଆପଣଙ୍କର ଦରଖାସ୍ତ ପହଞ୍ଚ ହେଉଛି, ତାହେଲେ ତାକୁ ଗ୍ରହଣ କରାଯିବ ନାହିଁ ବୋଲି ଏଥିରେ ଆପଣଙ୍କର କୁହାଯାଇଛି। ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ, ଏହା ପୂର୍ବରୁ ଆବେଦନକାରୀଙ୍କୁ ଜଣାଇ ଦିଆଯିବ। ଆପଣଙ୍କର ନିଯୁକ୍ତି ପରୀକ୍ଷା କେବେ ହେବ ଆଉ କେଉଁଠି ହେବ, ଆପଣଙ୍କୁ ଜଣାଇ ଦିଆଯିବ ବୋଲି ଏଥିରେ କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଏଠି କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେୟା। ଏଠି ଆପଣଙ୍କର ଦେଖନ୍ତୁ, ଯେଉଁଟା ବଢ଼ିଆ ଲେଖା ହେଇଛି, ଏଟା ବଢ଼େଇ, ରାଜମିସ୍ତ୍ରୀ ଇତ୍ୟାଦି ଦକ୍ଷତାର ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଆପଣଙ୍କର ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ବାହନ ଚାଳକ ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ଆଉ ବିଦ୍ୟୁତ ମିସ୍ତ୍ରୀ, ଆପଣଙ୍କର ଯଦି କୌଣସି ଇଲେକ୍ଟ୍ରିକାଲ ଏକ୍ସପିରିଏନ୍ସ ଅଛି ଆଉ ତାର ମାନେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଆଉ ପାଇପ୍ ମିସ୍ତ୍ରୀ, ରୋଷେୟା ଆଉ ବଢ଼େଇ, ରାଜମିସ୍ତ୍ରୀ ଇତ୍ୟାଦି ଯଦି ଆପଣଙ୍କର ନଲେଜ ଅଛି ଆଉ ଏକ୍ସପିରିଏନ୍ସ ଅଛି, ତାର ଆପଣ ସାର୍ଟିଫିକେଟ୍ ମଧ୍ୟ ବି ରଖିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଅଗ୍ର ଅଧିକାର ଦିଆଯିବ ବା ପ୍ରାୟୋରିଟି ଦିଆଯିବ ବୋଲି ପ୍ରଥମେ ଏଥିରେ ଲେଖା ଅଛି। ଦେଖନ୍ତୁ, ଆପଣଙ୍କର ଇତ୍ୟାଦି ଦକ୍ଷତାର ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ଦିନ ପାଇଁ ଡ୍ୟୁଟି କଲ୍ ଭତ୍ତା, DCA ଯେଉଁଟାକୁ ସର୍ଟରେ କୁହାଯାଏ, ଆପଣଙ୍କର ଡ୍ୟୁଟି କଲ୍ ଆଲାଉନ୍ସେସ୍ ଯେଉଁଟାକୁ କୁହାଯାଏ ସର୍ଟରେ ଭାବରେ, ପ୍ରତିଦିନ 612 ଟଙ୍କା ଲେଖା ପାଇବେ। ଯଦି ଆପଣ ଡ୍ୟୁଟି କରୁଛନ୍ତି, ତାହେଲେ ଆପଣଙ୍କର ସେ ଦିନଟିକି କାଉଣ୍ଟିଂ କରାଯିବ, 612 ଟଙ୍କା ହିସାବରେ ଆପଣ ପ୍ରତିଦିନ ପାଇବେ। ଆଉ ଯଦି ଆପଣଙ୍କର ଡ୍ୟୁଟି ବନ୍ଦ ରହୁଛି, ଛୁଟି ରହୁଛି, ତାହେଲେ ତାକୁ କାଉଣ୍ଟିଂ କରାଯିବ ନାହିଁ। ଚାଲନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡିମାନଙ୍କରେ ଉପଲବ୍ଧ ଅଛି। ନୟାଗଡ଼ ଜିଲ୍ଲାର ଯେତେ ସବୁ ଫାଣ୍ଡି ରହିଲା ଆଉ ଥାନା ରହିଲା, ସେଇଥିରେ ଆପଣଙ୍କର ଯେଉଁ ଆବେଦନ ଫର୍ମ ଆପଣଙ୍କୁ ସେଇ ଥାନା ଗୁଡ଼ିକରେ ହିଁ ମିଳିବ। ଦେଖନ୍ତୁ, ଆପଣଙ୍କର ଥାନାର ନାମ ଦେଇଛି, ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା, ଆଉ ପୁରୁଷ ଗୃହରକ୍ଷୀ ଆଉ ମହିଳା ଗୃହରକ୍ଷୀ। ଏଥିରେ ଆପଣ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଥାନାର ନାମ କେଉଁ କେଉଁ ଥାନା ରହିଲା? ନୟାଗଡ଼ ଥାନା। ନୟାଗଡ଼ ଥାନାରେ ଆପଣଙ୍କର ପୁରୁଷ ଗୃହରକ୍ଷୀ ପାଇଁ ଦୁଇଟି ପୋଷ୍ଟ ଅଛି ଆଉ ମହିଳାଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି। ଆଉ ଖଣ୍ଡପଡ଼ା ଥାନାରେ ଆପଣଙ୍କର ଦେଖନ୍ତୁ, ପୁରୁଷ ଗୃହରକ୍ଷୀ ପାଇଁ ବା ହୋମଗାର୍ଡ଼ ପାଇଁ ଦୁଇଟି ପୋଷ୍ଟ ଅଛି। ଆଉ ଏଠି ଆପଣଙ୍କର ଦେଖିପାରୁଥିବେ, ମହିଳାଙ୍କ ପାଇଁ ଏଠି କୌଣସି ପୋଷ୍ଟ ନାହିଁ। ତାପରେ ଫତେଗଡ଼ ଥାନା ଗୋଟେ ଅଛି, ସେଥିରେ ଆପଣଙ୍କର ପୁରୁଷଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି। ଗଣିଆ ଥାନା ଗୋଟେ ଅଛି, ସେଥିରେ ଆପଣଙ୍କର ଚାରୋଟି ପୋଷ୍ଟ ଅଛି। ତାପରେ ଦଶପଲ୍ଲା ଥାନା ଅଛି, ସେଥିରେ ଆପଣଙ୍କର ଚାରୋଟି ଅଛି। ତାପରେ ଶରଣକୁଳ ଥାନା ଗୋଟେ ଅଛି, ସେଥିରେ ବି ଆପଣଙ୍କର ପାଞ୍ଚଟି ଅଛି। ଆଉ ଓଡ଼ଗାଁ ଥାନା ଅଛି, ସେଥିରେ ଆପଣଙ୍କର ଚାରୋଟି। ନୂଆଗାଁ ଥାନା ଚାରୋଟି। ରଣପୁର ଥାନା, ଏଥିରେ ଆପଣଙ୍କର ଛଅଟି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଶରଣକୁଳ ଥାନା, ଏଥିରେ ଆପଣଙ୍କର ମହିଳାଙ୍କ ପାଇଁ ବା ଫିମେଲଙ୍କ ପାଇଁ ଏଥିରେ ଗୋଟେ ପୋଷ୍ଟ ରହିବ। ଏମିତି ଆପଣଙ୍କର ମହିଳାଙ୍କ ପାଇଁ ଏଥିରେ ଦୁଇଟି ପୋଷ୍ଟ ରହୁଛି। ଆଉ ଆପଣଙ୍କର ଟୋଟାଲ ପୋଷ୍ଟ ଦେଖନ୍ତୁ, ଆପଣଙ୍କର 36ଟି ପୋଷ୍ଟ ଏଥିରେ ଆପଣଙ୍କର ଦେଖିବାକୁ ମିଳିବ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଯେତେ ସବୁ ନୟାଗଡ଼ ପିଲା ହୋମଗାର୍ଡ଼କୁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଏହା ଗୋଟେ ହେଉଛି ବହୁତ ଖୁସି ଖବର। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଡେଫିନେଟଲି ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ତାର ଯୋଗ୍ୟତା କ'ଣ ରହିବ। ଏଇଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ଯୋଗ୍ୟତା। ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀଙ୍କ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ତାହେଲେ ଆପଣଙ୍କର ଆବେଦନ କରିବା ପାଇଁ କ'ଣ ସବୁ ଯୋଗ୍ୟତା ଦରକାର? ଦେଖନ୍ତୁ, ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ ଆଉ ପ୍ରାର୍ଥୀଙ୍କ ବୟସ 1/1/2025 ସୁଦ୍ଧା ଆପଣଙ୍କୁ 20ରୁ 60 ବର୍ଷ ମଧ୍ୟରେ ଆପଣଙ୍କର ବୟସ ସୀମା ହେଉଥିବା ଆବଶ୍ୟକ। ଆପଣଙ୍କର ବୟସ 20ରୁ 60 ବର୍ଷ ମଧ୍ୟରେ 1/1/2025କୁ ନିହାତି ହେଉଥିବା ଆବଶ୍ୟକ। ତାପରେ ଆପଣଙ୍କର ଲେଖା ହେଇଛି, ପ୍ରାର୍ଥୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଆପଣଙ୍କର ସର୍ବନିମ୍ନ ଆପଣଙ୍କର ରହିଗଲା ଇଏ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା। ଆପଣଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଇଯାଉଛି ଆପଣଙ୍କର କେବଳ ପଞ୍ଚମ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଗଲା ଆପଣଙ୍କର ପ୍ରାର୍ଥୀ ଓଡ଼ିଆ ଭାଷା କହିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି, ଲେଖି ଏବଂ କହିପାରୁଥିବେ। ଆପଣ ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବେ ଯଦି, ଏଥିପାଇଁ ଆପଣ ଏଲିଜିବିଲିଟି ହେଇପାରିବେ। ତାପରେ 5 ନମ୍ବରରେ ଦେଖନ୍ତୁ ଲେଖାଯାଇଛି, ଆପଣଙ୍କର ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ରର ଅଧିକାରୀ ହୋଇଥିବେ ଏବଂ ସେ କୌଣସି ଫୌଜଦାରୀ ମାମଲାରେ ବିଚାରର ସମ୍ମୁଖୀନ ହୋଇନଥିବେ କିମ୍ବା କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିବ ଯୋଗ୍ୟତା? ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସୁସ୍ଥବାନ ଶରୀର ଅଧିକାରୀ ହୋଇଥିବେ ଏବଂ ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ଆପଣଙ୍କର ହେଲ୍ଥ କଣ୍ଡିସନ ଭଲ ଥିବ ବୋଲି ଏଥିରେ ଲିଖିତ ଅଛି। ତାପରେ ରହିଲା ଆପଣଙ୍କର ଇଏ ଗଲା, ଯୋଗ୍ୟତା ରହିଗଲା। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଆବେଦନକାରୀକୁ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ। ଆପଣ ଯେଉଁ ଆବେଦନ କରିବେ, ଯେଉଁ ଦରଖାସ୍ତ, ସେଥିରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିକି ଦେବେ ସେଇ କଥା ବା ଡକୁମେଣ୍ଟ ଯୋଡ଼ିକି ଦେବେ, ସେଇ କଥା ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଆବାସିକ ପ୍ରମାଣପତ୍ର ରହିବ, ତାପରେ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିବ, ତାପରେ ଆପଣଙ୍କର ରହିଲା ଚାରି ଗୋଟି ପାସପୋର୍ଟ ଆକାରର ନିଜ ଫଟୋ ଦିଆଯିବ, ତାପରେ ଆପଣଙ୍କର ରହିଲା ବୈଷୟିକ ଦକ୍ଷତା ପ୍ରମାଣପତ୍ରର ନକଲ ଯଦି ଥାଏ ଆପଣଙ୍କର, ତାପରେ ଆପଣଙ୍କର ଦେଖନ୍ତୁ ବାହନ ଚାଳକ ପ୍ରମାଣପତ୍ରର ନକଲ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ତାର ଲାଇସେନ୍ସର ଜେରକ୍ସ ଆପଣଙ୍କୁ ସେଇ ଆବେଦନ ବା ଦରଖାସ୍ତ ସହିତ ତାକୁ ସଂଲଗ୍ନ କରିବାକୁ ପଡ଼ିବ ବା ସଂଲଗ୍ନ କରିକି ଦେବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ଇଏ ଦେଖନ୍ତୁ, ଆପଣଙ୍କର ଥିଲା ନୟାଗଡ଼ ଜିଲ୍ଲାର ହୋମଗାର୍ଡ଼ ନିଯୁକ୍ତିର ଫୁଲ୍ ଡିଟେଲ୍ସ। ଆଉ ଆପଣଙ୍କର ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଟୋଟାଲ 36ଟି ପୋଷ୍ଟ ରହୁଛି ଆଉ ଫିମେଲଙ୍କ ପାଇଁ ରହୁଛି ବା ମହିଳାଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି ଆଉ ଯାହା ରହିଲା ସବୁ ମେଲ୍ଙ୍କ ପାଇଁ ରହୁଛି, ପୁରୁଷଙ୍କ ପାଇଁ ରହୁଛି। ଆଉ ଆପଣଙ୍କର ଏଇ ଫର୍ମଟି ମିଳିବ ଆପଣଙ୍କର ସେଇ ଯେଉଁ ଥାନା ରହିଲା ଆପଣଙ୍କର ନୟାଗଡ଼, ଖଣ୍ଡପଡ଼ା, ଏମିତି ଯେତେ ସବୁ ଥାନା ରହିଲା ନୟାଗଡ଼ ଡିଷ୍ଟ୍ରିକ୍ଟରେ, ସେଇ ଥାନାରୁ ଆପଣଙ୍କର ଆଣିପାରିବେ ଫର୍ମ ଆଉ ସେଇଠି ଆପଣ ଆବେଦନ କରିପାରିବେ। ଆଉ ଆପଣଙ୍କର ଆବେଦନ ତାରିଖ ଆପଣ ଜାଣିପାରିଲେ, 20/2/2025ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ 5/3/2025। ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ତାପରେ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ତାକୁ ଗ୍ରହଣ କରାଯିବ ନାହିଁ। ଆଉ ଆପଣଙ୍କର ଏଠି ଯୋଗ୍ୟତା ଜାଣିପାରିଲେ ଆଉ ଆପଣଙ୍କର ବୟସ ସୀମା ଆପଣ ଜାଣିପାରିଲେ, 20 ବର୍ଷରୁ କମ୍ ହେଉନଥିବା ଆଉ 60 ବର୍ଷରୁ ଅଧିକା ହେଉନଥିବା। 20 ବର୍ଷରୁ 60 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା 1/1/2025କୁ ହେଉଛି, ତେବେ ଆପଣ ଆବେଦନ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଏତିକି ଥିଲା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ ଆଉ ଆପଣଙ୍କର ମତାମତ କ'ଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣଙ୍କର କମେଣ୍ଟ ଦ୍ୱାରା ବା ଆପଣଙ୍କ ମତାମତ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ଆଉ ଆପଣଙ୍କ ପାଇଁ ଯେକୌଣସି ଭିଡ଼ିଓ ଆଣିବା ପାଇଁ ବା ନୋଟିଫିକେସନ୍ ଆଣିବା ପାଇଁ। ଆଉ ଯଦି କୌଣସି PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ତାକୁ ଜଏନ୍ କରନ୍ତୁ ଆଉ ଆପଣ ଯେକୌଣସି PDF ପାଇପାରିବେ। ଆଉ ଭିଡ଼ିଓଟିକି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଶ୍ରୀ ମହାକାଳ।